ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା କି କେମିତି ଆମ ମୋବାଇଲରେ ଥିବା ଫୋନ୍ପେ ଆପ୍ରେ ନିଜର ବ୍ୟାଙ୍କ ବାଲାନ୍ସକୁ ଚେକ୍ କରିପାରିବା। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ। ଭିଡ଼ିଓଟିକୁ ଦେଖୁଥିଲେ ଭିଡ଼ିଓଟିକୁ ଏବେ ଲାଇକ୍ କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନଥିଲେ ସବସ୍କ୍ରାଇବ୍ କରିବ। ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ ହେବ, ସବୁଗୁଡ଼ାକ ନୋଟିଫିକେସନ୍ ଦ୍ୱାରା ପାଇପାରିବ। ସାଙ୍ଗମାନେ, ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ସର୍ବପ୍ରଥମେ ନିଜର ମୋବାଇଲକୁ ଓପନ୍ କରିବ। ଓପନ୍ କଲା ପରେ ତାପରେ ତୁମର ଫୋନ୍ପେ ଆପ୍ଟାକୁ, ଫୋନ୍ପେ ଆପ୍କୁ ଓପନ୍ କରିବ। ଫୋନ୍ପେ ଆପ୍କୁ ଓପନ୍ କଲା ମାତ୍ରେ ସେ ତୁମମାନଙ୍କୁ ତା'ର ସିକ୍ୟୁରିଟି ମାଗିବ ଅନଲକ୍ କରିବା ପାଇଁ। ମୁଁ ମୋର ଫିଙ୍ଗର ପ୍ରିଣ୍ଟ ଦେଇଦେଲି। ତାପରେ ଦେଖିପାରିବ to mobile number, to bank UPI ID, to self account, check bank balance। ସେଇ ଜାଗାରେ ହିଁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖିପାରୁଥିବ, ମୋର ଏଠି ଦୁଇଟା ଆକାଉଣ୍ଟ ଅଛି। ଗୋଟେ ହେଉଛି ଫେଡ଼େରାଲ୍ ବ୍ୟାଙ୍କ, ଗୋଟେ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆଟା ଚୁଜ୍ କରିବି। ତାପରେ କିଛି ସମୟ ଲୋଡ଼ିଂ ନେଲା ପରେ ତାପରେ enter six digit UPI PIN ମାଗିବ। ମୁଁ ସେଠିରେ ମୋର ପିନ୍ଟା ଦେଇଦେବି। ତାପରେ ବ୍ଲୁ ଟିକ୍ ଉପରେ କ୍ଲିକ୍ କରିବ। ଦେଖିପାରୁଥିବ, ଏଠି ବ୍ୟାଙ୍କ ବାଲାନ୍ସଟାକୁ ଫେଚିଂ କରୁଛି। ଏଇ ବ୍ୟାଙ୍କଟା ମୁଁ ଏତେ ୟୁଜ୍ କରୁନି, ସେଥିରେ ମାତ୍ର 6 ଟଙ୍କା ଅଛି। ତାପରେ ଡନ୍ ଉପରେ କ୍ଲିକ୍ କରିପାରିବ। ସାଙ୍ଗମାନେ, ଜାଣିପାରିଲ କି ଆଜିର ଭିଡ଼ିଓରେ କେମିତି ନିଜର ବ୍ୟାଙ୍କ ବାଲାନ୍ସକୁ ଚେକ୍ କରିପାରିବ? ଆମ ଭିଡ଼ିଓଟି ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।